ସ୍ୱାସ୍ଥ୍ୟ କ୍ଷେତ୍ର ଯେଉଁଟାକି ଓଡ଼ିଶାରେ ଗୋଟେ ଲମ୍ବା ସମୟ ଧରିକି ଏକ ଅବହେଳିତ କ୍ଷେତ୍ର ହେଇକି ଥିଲା। ଲୋକେ ଅନେକ ଅଞ୍ଚଳରେ ଗ୍ରାମାଞ୍ଚଳରେ ବିଶେଷ କରି ତ୍ରାହି ତ୍ରାହି ଡାକୁଥିଲେ। ତାକୁ ଆଗକୁ ନେବା ପାଇଁ ଏବଂ ସେ ସମ୍ପର୍କରେ ଲୋକଙ୍କୁ ଯୋଡ଼ିବା ପାଇଁ, ଲୋକଙ୍କ ଭିତରେ ଆୱେର୍ନେସ୍ କ୍ରିଏଟ୍ କରିବା ପାଇଁ, ଲୋକଙ୍କୁ ତା'ର ଇରାଡିକେସନ୍ ପ୍ରୋସେସ୍ ଭିତରେ ଜ୍ଞାତ କରାଇବା ପାଇଁ ଅର୍ଗସ୍ ଟିଭି ଯେଉଁ ଉଦ୍ୟମ ଆରମ୍ଭ କରିଛି, ହେଲ୍ଥ କନେକ୍ଟର ଯେଉଁ ଉଦ୍ୟମ 3 ବର୍ଷ ଧରିକି କରିଛନ୍ତି, ବାସ୍ତବରେ ଅଭିନନ୍ଦନୀୟ କଥା। ଏବଂ ଆଜି ଓଡ଼ିଶା ପ୍ରଦେଶର ଯେଉଁ ଆବଶ୍ୟକତାକୁ, ଆକାଂକ୍ଷାକୁ, ସ୍ୱପ୍ନକୁ ହେଲ୍ଥ ସେକ୍ଟର ଦୃଷ୍ଟିକୋଣରୁ ଯାହା ଅଛି ତାକୁ ଆଖି ଆଗରେ ରଖି ସରକାର ବି ଆଜି କାମ କରିବା ଆରମ୍ଭ କରିଛନ୍ତି। ଆଜି ଯେଉଁ ଡାକ୍ତରର ଅଭାବ କଥା ହେଉଥିଲା, ଆଜି ଆମ ପାଖରେ 12 ସରକାରୀ ଡାକ୍ତରଖାନାର, ସରକାରୀ ମେଡ଼ିକାଲ କଲେଜର ଯେଉଁ ସ୍ଥିତି ଆସିଛି, ଏବଂ ଆଗାମୀ ଦିନରେ 30 ଜିଲ୍ଲାରେ, ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ ଗୋଟିଏ ଗୋଟିଏ ସ୍ଥାପିତ କରିବା ପାଇଁ ଯେଉଁ ଯୋଜନା ସରକାର ଆରମ୍ଭ କରିଛନ୍ତି, ନିଶ୍ଚିତ ଭାବରେ ସେ ଡାକ୍ତରର ଅଭାବ ଓଡ଼ିଶା ପ୍ରଦେଶରେ ସେ ଅଭାବକୁ ପୂରଣ କରିବ, ଏ କହିଲେ କିଛି ଏଥିରେ ନିଃସନ୍ଦେହ ମୁଁ। ଏବଂ ଦ୍ୱିତୀୟ କଥା ହେଉଛି, ଆଉ ଗୋଟିଏ ଦିଗ ଯେଉଁଟାକି ମେଡ଼ିକାଲ କ୍ଷେତ୍ରରେ, ଯେଉଁ ମେଡ଼ିକାଲ ସାଇନ୍ସ କ୍ଷେତ୍ରରେ ହେଉ କି ହେଲ୍ଥ କେୟାର ସେକ୍ଟରରେ ହେଉ, ତା'ର ଯେଉଁ ରିସର୍ଚ୍ଚ, ତା'ର ଯେଉଁ ଗବେଷଣାର ଆବଶ୍ୟକତା ଅଛି, ଏବଂ ବିଶେଷ କରିକି ଭଲ ଟ୍ରିଟମେଣ୍ଟ ପାଇଁ ଯେଉଁଭଳି ଭାବରେ ସୁପର ସ୍ପେଶାଲିଷ୍ଟମାନଙ୍କର ଅଭାବ ଅଛି, ସିଏ ଦିଗଟିକୁ ବି ସରକାର ବହୁତ ଗୁରୁତ୍ୱର ସହିତ ଦେଖୁଛନ୍ତି। ପାଖାପାଖି ଏଇ 4 ମାସ ଭିତରେ 120 ଜଣ ରୁ ଉର୍ଦ୍ଧ୍ୱ ଆମେ ସ୍ପେଶାଲିଷ୍ଟ ଡକ୍ଟର୍ସକୁ ଆମେ ସରକାରୀ ଚାକିରି ଦେଇସାରିଛୁ, ଏବଂ ତାକୁ ଆହୁରି ଆଗକୁ ନେଇକି ଯିବାକୁ ବି ଚାହୁଁଛୁ। କୌଣସି CHCରେ, କମ୍ୟୁନିଟି ହେଲ୍ଥ ସେଣ୍ଟରମାନଙ୍କରେ ଅନ୍ତତଃ ସ୍ପେଶାଲିଷ୍ଟ ଡାକ୍ତରଙ୍କ ଅଭାବରେ କୌଣସି ପେସେଣ୍ଟ ଫେରି ନଯାଉ, କୌଣସି ପେସେଣ୍ଟକୁ ବାହାରକୁ ରେଫର କରିବାକୁ ବାଧ୍ୟତାମୂଳକ ସ୍ଥିତି ନ ହେଉ, ତାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ। ଆଣ୍ଡ ଆମର ଯେଉଁ ଟାର୍ଗେଟ୍ ଅଛି, ଏଇ 5 ବର୍ଷ ଭିତରେ ଓଡ଼ିଶାର ହେଲ୍ଥ ସର୍ଭିସକୁ, ହେଲ୍ଥ ସେକ୍ଟରର ଯେଉଁ ଆବଶ୍ୟକତାକୁ ଆଖି ଆଗରେ ରଖିକି, ଲୋକଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖିକି ସମଗ୍ର ଦେଶରେ ଏକ ରୋଲ୍ ମଡ଼େଲ କରି ଠିଆ କରିବା ପାଇଁ ଯାହା ଆବଶ୍ୟକତା ତାକୁ ଏ ସରକାର କରିବେ, ଏବଂ ମୁଁ ଭାବୁଛି ଆମେ ଏଥିରେ ସଫଳ ବି ହେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।